ବାତ୍ୟାର ପ୍ରଭାବରେ ଗଛ ବି ଭାଙ୍ଗିଲା, ଘରେ ପାଣି ବି ପଶିଲା। ଦୁଇ ଦିନ ଧରି ଲୋକମାନେ ବର୍ତ୍ତମାନ ସୁଦ୍ଧା ଜଳମଗ୍ନ ଅବସ୍ଥାରେ ରହିଛନ୍ତି, ଘର ଭିତରେ ପାଣି ପଶି ଏବେ ବି ଲୋକ ଭୋକ ଉପାସରେ ଦୁଇ ଦିନ ହେଲା ରହିଛନ୍ତି। ତେବେ ଆମେ ବର୍ତ୍ତମାନ ବାସୁଦେବପୁର ବ୍ଲକରେ ସମୁଦ୍ର ଉପକୂଳବର୍ତ୍ତୀ, ଯେଉଁଟାକି ସମୁଦ୍ରରୁ ମାତ୍ର 200 ମିଟର ଦୂରତା, ବିନୟ ହେବ ନଗର ପଞ୍ଚାୟତରେ ରହିଛୁ। ସେଠାକର କିଛି ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ଯେଉଁ ବର୍ଷା ପାଣିରେ ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ କଚା ଘର କିଛି ରହିଛି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆଉ ତା ପାଖରେ ଯେଉଁ ଗୃହପାଳିତ ପଶୁମାନେ ରହିଥିଲେ ବର୍ତ୍ତମାନ ସୁଦ୍ଧା ନାହିଁନଥିବ, ସେମାନେ ମଧ୍ୟ ଭୋକ ଉପାସରେ ସେମିତି ବନ୍ଧା ହୋଇକି ରହିଛନ୍ତି। ଆପଣ ସିଧାସଳଖ ଏଇ ଦୃଶ୍ୟ ଦେଖନ୍ତୁ, ଚାରିଆଡ଼େ ପାଣି ଦେଖନ୍ତୁ, ଇଏ ଘର କେମିତି ପାଣି ଭିତରେ ରହିଛି, ଇଏ ପରିବାର ସବୁ ରହୁଛନ୍ତି। ବର୍ତ୍ତମାନ ଆମ ପାଖରେ କିଛି ସ୍ଥାନୀୟ ଲୋକ ଅଛନ୍ତି ଯେଉଁମାନେ ସେମାନେ ଏଇ ଯେଉଁ ବାତ୍ୟାର ପୁରା ପ୍ରଭାବରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁ ପଞ୍ଚାୟତର ବିନୟ ହେବ ନଗର ପଞ୍ଚାୟତର ଯେଉଁ ଲୋକ ଅଛନ୍ତି। ଗୋଟେ ପଟରେ ଆମେ ଯାହା ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ଯେଉଁ 10ଟାରୁ 11ଟା ଭିତରେ ଏକ ଜିଲ୍ଲା ପ୍ରଶାସନର ଏକ ଟିମ୍ ମଧ୍ୟ ଆସିବ, ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ସବୁ ରହିଛି ତ ବୁଲିକି କ୍ଷୟକ୍ଷତିର ଆକଳନ କରିବେ। ତ ଯେଉଁ ଜିଲ୍ଲାପାଳ ଆସିବେ ମଧ୍ୟ ତାଙ୍କ ସହିତ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସିଧାସଳଖ ଆମେ କିଛି ଗାଁ ଲୋକଙ୍କ ପାଖରୁ ମତାମତ ନେବା। ଆଜ୍ଞା, ଏ ଯେଉଁ ବର୍ତ୍ତମାନ ଯେଉଁ ବାତ୍ୟାର ପ୍ରଭାବ, ଦୁଇ ଦିନ ହେଲା ବାତ୍ୟା ଯାଉଛି ସତ, କିନ୍ତୁ ଆପଣମାନଙ୍କର ଯେଉଁ ଦୁର୍ଦ୍ଦଶା, ଯେଉଁ ଦୁଃଖ ଯେଉଁ ବଢ଼ିଛି ବର୍ତ୍ତମାନ ସୁଦ୍ଧା, ଯେଉଁ ଚାରିଆଡ଼େ ବର୍ତ୍ତମାନ ପାଣି ଭରି ରହିଛି, କେଉଁଭଳି ଭାବେ ଆପଣ ବର୍ତ୍ତମାନ ଅତିବାହିତ କରୁଛନ୍ତି? ବର୍ତ୍ତମାନ ଆମେ ଭୋକ ଉପାସରେ ସୁରକ୍ଷିତ ଜାଗାରୁ ଆସିଛୁ ଘରକୁ, ହେଲେ ଘର ଦ୍ୱାର ଭାଙ୍ଗି ଯାଇଛି, ପାଣିମଗ୍ନ ହୋଇ ରହିଛି ଘର ଦ୍ୱାର। ଏବେ ଯାଏ ବି ପ୍ରଶାସନ ଆସି ନାହିଁ ଆମ ପାଖକୁ। ପ୍ରଶାସନ ତରଫରୁ ତ କୌଣସି ହେଉଛି ସ୍ଥାନାନ୍ତରିତ ସୁବିଧା ନଥିଲା, ତଥାପି ଆମେ ପଳେଇ ଯାଇଥିଲୁ ଘର ଛାଡ଼ି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପ୍ରଶାସନ ଆସିନାହାନ୍ତି। ଖାଇଲେ କି ମଲେ କି ଗଲେ ସେ କଥା ବୁଝିବା ପାଇଁ କୌଣସି ଲୋକ ଆସିନାହାନ୍ତି। ଯେହେତୁ ଆପଣ ଅତି ନିକଟରେ ସମୁଦ୍ର ପାଖରେ ରହିଛନ୍ତି, ଆପଣଙ୍କ ସାମ୍ନାରେ ଗୋଟେ ଲୁଣା ବନ୍ଧ ରହିଛି, ତ ସମୁଦ୍ରର ଯେଉଁ ବାତ୍ୟାର ପ୍ରଭାବ କେମିତି ଥିଲା, ସମୁଦ୍ରର ଗର୍ଜନ କେମିତି ଥିଲା, ପାଣି କେମିତି ଆସିଲା ସେତେବେଳେ? ଲୁଣି ପାଣି ଯେତେବେଳେ ମାଡ଼ି ଆସିଲା, ଆମ ଜନ୍ମରୁ ବି ଆମେ ଦେଖିନୁ ଏଭଳି ଲୁଣି ପାଣି ଯେତେବେଳେ ମାଡ଼ି ଆସିଲା, ବହୁତ ଭୟଭୀତ ହୋଇ ଆମ ଗ୍ରାମବାସୀ ତ 3000 ସାଢ଼େ 3000 ଲୋକ ଅଛନ୍ତି, ସେଥିପାଇଁ ସେ ଲୋକ ସବୁ ଘର ଛାଡ଼ି ପଳେଇ ଯାଇଥିଲେ। ବର୍ତ୍ତମାନ ବି ଘର ବୁଡ଼ିକି ଅଛି, ଘର ଦ୍ୱାର ଭାଙ୍ଗିକି ତଛନଛ ହୋଇଯାଇଛି, ପ୍ରଶାସନ ଏଯାଏ ଆସିନାହିଁ ଆମ ପାଖକୁ। ତ ନିଶ୍ଚିତ ଭାବେ ଆମେ ଆଉ କିଛି ସ୍ଥାନୀୟ ଲୋକଙ୍କ ପାଖରୁ ମତାମତ ନେବା। ଆଜ୍ଞା, ଏ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଦୁଇ ଦିନ ହେଲା ପାଣି ଘରରେ ଆପଣମାନେ ରହିଛନ୍ତି, କ'ଣ କହିବାକୁ ନେଇକି? ମୁଁ କହିପାରିବନି, ଆର୍ କ'ଣ କରିବେ, ସବ ତ ଭାଙ୍ଗି ଯାଇଛି, ଆର୍ କ'ଣ କରିବେ, ଖାଇ ତ ମିଳିଲେନି, ଆର୍ ସବୁ ଯାଇଥିଲି ରେଟ୍ କରେ ଯେ ହାଟୁ ପାଣି ହୋଇଥିଲା, ଆର୍ ଘର ଫାଚ ସବୁ ଭାଙ୍ଗି ଯାଇଛି, ଗାଛ ଫାଚ ସବୁ ଭାଙ୍ଗି ଯାଇଛି, ଘର ଉପରେ ଚାପ ପଡ଼ିଗଲା ଗାଛ ପଡ଼ିକି। ଆମେ ଆଉ କିଛି ସ୍ଥାନୀୟ ଯେଉଁ ଲୋକ ଅଛନ୍ତି ତାଙ୍କ ପାଖରୁ ଆମେ ପ୍ରତିଜ୍ଞା ନେବା। ଆଜ୍ଞା, କ'ଣ କହିବେ ବର୍ତ୍ତମାନ, ଏଇ ଯେଉଁ କହୁଥିଲେ ବର୍ତ୍ତମାନ ପାଣିରେ ଆପଣଙ୍କ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, କ'ଣ କହିବେ? ପାଣି ପଶିଛି ନା, ବର୍ତ୍ତମାନ 15 ଦିନ ଖଣ୍ଡେ ରହି ହବନି, ପିଲା ଛୁଆକୁ ଗୋଟେ ନେଇକି ସେ ପଲା ଭିତରେ ଅଛି, ଆଉ ଗଡ଼ିଆର ତ ମାଛ ରଚ ତ ସବୁ ଡୁବିକି ପଳେଇଛି, ବର୍ତ୍ତମାନ ଯେ ରାନ୍ଧିକି ଖାଇବା କ'ଣ ବର୍ତ୍ତମାନ ତା ସୁବିଧା କିଛି ନାହିଁ, ଆଉ ଗୋଟେ ଅଜବେଷ୍ଟାର ଘର ତା ସବୁ ଟିଣା ଫିଣା ସବୁ ଛାଟି ନେଇ ପଳେଇଛି, ଆଉ ସମସ୍ତେ ତ ଉପାସ ଅଛି, କାଲି ଠାରୁ ଉପାସ ଅଛି ସତ, କିଏ ରାନ୍ଧି ଫାନ୍ଧି ତ ଖାଇପାରୁନି। ଆମେ ଆଉ କିଛି ସ୍ଥାନୀୟ ଯେଉଁ ଲୋକ ଅଛନ୍ତି ତାଙ୍କ ପାଖରୁ ବଜାର। ଆଜ୍ଞା, କେତେ ଦିନ ହେଲା ଏଠି ବର୍ତ୍ତମାନ ପାଣି ଘରେ ରହିଛନ୍ତି, କ'ଣ ହେଇଛି ଅସୁବିଧା ଆପଣଙ୍କର? ମୋ ଘର ଭାଙ୍ଗି ଯାଇଛି, ଗୋରୁ ସୋରୁ ହେଇଯାଇଛି, ଆଉ ମୁଁ ରାନ୍ଧି ପାଣି ଖାଇ ପାରୁ ନାହିଁ, ଆଉ ମୁଁ ରହିତି ପାରୁ ନାହିଁ, ଆଉ ମୁଁ ପାଣି ଢୁକୁ ନେଇଛି ଘରକୁ, ଆଉ ଭେସୁ ଭାସି ଯାଇଛି, ଆଉ ମୁଁ କିଛି ରାନ୍ଧିବାରି ଖାଇ ପାରି ନାହିଁ, 3-4-5 ଦିନ ଉପାସ ଅଛି, ଝଡ଼ରୁ ବାହାରି ତ ପାରୁ ନାହିଁ। ନିଶ୍ଚିତ ଭାବେ ଯେଉଁଭଳି ଭାବେ ଦେଖୁଥିଲେ ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ବାତ୍ୟା ଯାଇଛି ସତ, ହେଲେ ଏଇ ଯେଉଁ ଦୁଃଖ ଦୁର୍ଦ୍ଦଶା ଯେଉଁ ସେମାନଙ୍କର ମାନେ ବଢ଼ିଯାଇଛି, ଦ୍ୱିଗୁଣିତ ହୋଇଛି, କାରଣ ଯେଉଁ ପାଣି ଯେଉଁ ବର୍ତ୍ତମାନ ଏବେ ବି ସେଇଭଳିଆ ଯେଉଁ ବର୍ଷା ପାଣି ସହିତ ଲୁଣା ପାଣି ଏବେ ବି ଘେରି ରହିଛି, ପରିବାର ଏବେ ବି ସେଇ ପାଣି ଭିତରେ ଅତିବାହିତ କରୁଛନ୍ତି। ସବୁଠାରୁ ମୁଖ୍ୟ ବିଷୟ ହେଲା ବର୍ତ୍ତମାନ ଯେଉଁ କେମିତି ରୋଷେଇ କରିବେ, କେମିତି ଖାଇବେ, ବର୍ତ୍ତମାନ ସୁଦ୍ଧା ସେମିତି ଅନାହାର ରହିଛନ୍ତି ଲୋକମାନେ। ତୁରନ୍ତ ଏଇ ଯେଉଁ ପ୍ରଶାସନ ଅଛନ୍ତି, ତୁରନ୍ତ ସେମାନଙ୍କ ନିକଟରେ ପହଞ୍ଚି ସେମାନଙ୍କର ଯେମିତି ଅତିବାହିତ ଜୀବନ ଯେମିତି ସ୍ୱାଭାବିକ ଭାବେ ଚଳିପାରିବ ସେଭଳି ବ୍ୟବସ୍ଥା କରିବାକୁ ସେମାନେ ଦାବି କରୁଛନ୍ତି। ବାସୁଦେବପୁର ପ୍ରଶାନ୍ତ ଦାସ, ଅର୍ଗସ ନ୍ୟୁଜ୍।